ଦେଖନ୍ତୁ, ଡେଲିଭରି ବଏ ହେଉଛି ଆମ ନୀତିଦିନିଆ ଜୀବନର ଗୋଟେ କାହାଣୀ। ଏ କାହାଣୀରେ ଗୋଟିଏ ଦିଗ, ସାମାଜିକ ଦିଗ ଅଛି ଯେଉଁଟା ମୋତେ ଆକର୍ଷିତ କରୁଛି। ଆମ ଚାରିପାଖରେ ବର୍ତ୍ତମାନ ଡିଜିଟାଲ ଇକୋନୋମି ଆସିବା ପରେ, ଡିଜିଟାଲ ଇକୋନୋମିର ପ୍ରଭାବରେ ଆମେ ଦେଖୁଛୁ କେତେଟା ଜବ୍ କ୍ରିଏସନ୍ ହୋଇଛି, ତା ଭିତରୁ ଡେଲିଭରି ବଏ ହେଉଛି ଗୋଟିଏ। କିନ୍ତୁ ଏଇ ଡେଲିଭରି ବଏ ମାନେ କିଭଳି ଅସୁରକ୍ଷିତ ଜୀବନଯାପନ କରନ୍ତି, ଯେଉଁମାନଙ୍କର ସାମାଜିକ ସୁରକ୍ଷା କିଛି ନଥାଏ, ଇନ୍ସ୍ୟୁରାନ୍ସ ନଥାଏ, ଆଉ ଯଦି ସେମାନଙ୍କର ବେଳେବେଳେ ଆକ୍ସିଡେଣ୍ଟ ହୋଇଯାଏ, କିଛି ଗୋଟେ ରୋଗ ହୋଇଯାଏ, ସେମାନେ କେମିତି ଅସୁରକ୍ଷିତ ହୋଇପଡ଼ନ୍ତି, ଏଇଟା ଗୋଟେ ବଡ଼ ସାମାଜିକ ସମସ୍ୟା। ତେଣୁ ବର୍ତ୍ତମାନ ଆମେ ଯାହାକୁ କହୁଛେ ଇଂରାଜୀରେ ଗିଗ୍ ଇକୋନୋମିରେ ଅସ୍ଥାୟୀ ଜବ୍ ସବୁ ହେଉଛି। ତେଣୁ ଯେଉଁମାନେ ପରମାନେଣ୍ଟ ଜବ୍ରେ ଅଛନ୍ତି, କମ୍ପାନୀରେ କାମ କରୁଛନ୍ତି, ସେମାନଙ୍କ ପାଇଁ ଇନ୍ସୁରାନ୍ସ ଅଛି, ସେମାନଙ୍କ ପାଇଁ ବେନିଫିଟ୍ସ ଅଛି, ସେମାନଙ୍କ ପରିବାର ପାଇଁକି ଜଣଙ୍କର ଯଦି ଡେଥ୍ ହୋଇଯାଏ ସେମାନେ ସୁବିଧା ସୁଯୋଗ ପାଉଛନ୍ତି। କିନ୍ତୁ ବହୁ କ୍ଷେତ୍ରରେ ଡେଲିଭରି ବଏ ମାନଙ୍କ କ୍ଷେତ୍ରରେ ସେ ସୁବିଧା ନାହିଁ, ଗିଗ୍ ୱାର୍କର୍ମାନଙ୍କ ପାଇଁ ସେ ସୁବିଧା ନାହିଁ। ତେଣୁ ଆଶା କରିବା ଏଇ ଫିଲ୍ମ ଗୋଟେ ଆମକୁ ମେସେଜ୍ ଦେବ। ସେ ମେସେଜ୍ଟି ହେଉଛି ଯେ ଏ ଦୁନିଆରେ, ଗୋଟିଏ ଗଣତାନ୍ତ୍ରିକ ରାଷ୍ଟ୍ରରେ ସମସ୍ତଙ୍କର ସାମାଜିକ ସୁରକ୍ଷା ପାଇବାର ଅଧିକାର ଅଛି। ତେଣୁ ଏ କାହାଣୀଟି ମନଛୁଆଁ ହୋଇଛି, ନିଶ୍ଚିତ ଭାବରେ ଗୋଟେ ବଡ଼ ବାର୍ତ୍ତା ଦେଉଛି।